24 ବର୍ଷର ବିଜେଡି ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରିଛି ଆଉ ଏହାରି ଭିତରେ ବିଜେଡି କାହିଁକି ହାରିଲା ବିଜେଡି ହାରିବା ପଛର କ'ଣ ହେଇପାରେ କାରଣ ଏପର୍ଯ୍ୟନ୍ତ ମଧ୍ୟ ଆସିଲା ନାହିଁ ସାମ୍ନାକୁ ଏହାର ତଥ୍ୟ ଅର୍ଥାତ୍ ବିଜେଡି ହାରିବାର ପ୍ରମୁଖ କାରଣ କ'ଣ ହେଇପାରେ ବିଭିନ୍ନ ନେତା ବିଭିନ୍ନ ମତ ପ୍ରକାଶ କରୁଛନ୍ତି ଦର୍ଶକ ବନ୍ଧୁ ଯଦି ଆମେ ଦେଖିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବାରମ୍ବାର ବିଜେଡି ବିରୁଦ୍ଧରେ ବିଷ ଉଦ୍ଗାର କରିଛି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ତାହା ପୂରଣ କରିବ ତାହା ଧୀରେ ଧୀରେ ପୂରଣ ମଧ୍ୟ କରୁଛି କିନ୍ତୁ ଏହାରି ଭିତରେ ବିଜେଡିର ଭବିଷ୍ୟତ କ'ଣ ହେବ ତାକୁ ନେଇ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ରହିଛନ୍ତି ବିଜେଡିର ସମସ୍ତ କର୍ମୀ ଏବଂ ନେତା ଆଉ ଗୋଟିଏ ପରେ ଗୋଟିଏ ନେତା ବିସ୍ଫୋରକ ବୟାନ ମଧ୍ୟ ଦେଉଛନ୍ତି ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ ଦିନ ଥିଲା ବିଜେଡିକୁ ଦେଶର ଅନ୍ୟତମ ଶୃଙ୍ଖଳିତ ଦଳ କୁହାଯାଉଥିଲା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ହେଉଛି ସର୍ବମାନ୍ୟ 24 ବର୍ଷ ରାଜ ପଛରେ କେବଳ ନବୀନ ହିଁ ଥିଲେ ଏବେ 24 ନିର୍ବାଚନରେ 24 ଦିନ ଯାଇନି ଦଳ ଭିତରେ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ଜଣେ ପରେ ଜଣେ ନେତା ବାହାରକୁ ଆସି ମୁହଁ ଖୋଲୁଛନ୍ତି ପରାଜୟର କାରଣ ନେଇ ଦଳରେ ପୋଷ୍ଟମର୍ଟମ କମିଟି ଗଠନ ହୋଇପାରୁନି କୁହାଯାଉଛି ନେତାଙ୍କ ବ୍ୟାନବାଜି ବା ବିଶୃଙ୍ଖଳା ଏହା ପଛରେ ଏକ ପ୍ରମୁଖ କାରଣ ସେପଟେ ବିଜେଡି 2 ଗୋଷ୍ଠୀରେ ବିଭକ୍ତ ହୋଇଗଲାଣି ଯଦିଓ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ନେତା ମାନୁଛନ୍ତି କିନ୍ତୁ ଦଳରେ ଥିବା କାର୍ପଟଦାର ଗୋଷ୍ଠୀକୁ କେହି ଗ୍ରହଣ କରିପାରୁନାହାନ୍ତି ଆଉ ସେହି କାର୍ପଟଦାର ଗୋଷ୍ଠୀକୁ ଆଙ୍ଗୁଠି ଉଠାଇ ପ୍ରଶ୍ନ କରୁଛନ୍ତି ଏବେ ସୂଚନୀୟ ପରାଜୟ ପରେ କ୍ଷମତାଶାଳୀ ଗୋଷ୍ଠୀଙ୍କ ହାତରେ କ୍ଷମତା ରହିବ ନା ବରିଷ୍ଠ ନେତାଙ୍କୁ ଆଗରେ ରଖି ଦଳ ଲଢ଼ିବ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ନେତା କୁହାଯାଉଛି ଏ କଥାରେ ସହମତି ହୋଇପାରୁନି ତେଣୁ ରାଜ୍ୟସ୍ତରୀୟ କମିଟି ଘୋଷଣାରେ ବିଳମ୍ବ ହେଉଛି ଦଳର ବରିଷ୍ଠ ନେତା କହିଛନ୍ତି ଖୁବ୍ ଶୀଘ୍ର ସୁପ୍ରିମୋ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ ନିର୍ବାଚନ ହାରିବା ପରଠାରୁ ଜଣେ ପରେ ଜଣେ ନେତା ପରାଜୟର କାରଣ ଖୋଜୁଛନ୍ତି କିଏ ପାଣ୍ଡିଆନଙ୍କୁ ତ ଆଉ କିଏ ବବିଙ୍କୁ ଆକ୍ଷେପ କରି ବ୍ୟାନ୍ ରଖୁଛନ୍ତି ତେବେ 22 ତାରିଖରୁ ବିଧାନସଭା ଥିବାରୁ ଦଳ ଗୋଟିଏ ସ୍ପଷ୍ଟ ରଣନୀତି ଓ ଶକ୍ତିଶାଳୀ ଟିମ୍ ପ୍ରସ୍ତୁତ କରି ମଇଦାନକୁ ଆସିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।